କଳାହାଣ୍ଡିର ବେଲଖଣ୍ଡିଠାରେ ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି ମହାଶିବରାତ୍ରି ମେଳା। କଳାହାଣ୍ଡି ଜିଲ୍ଲା ପୁରାତନ ଶୈବପୀଠ ବେଲଖଣ୍ଡିଠାରେ ମହା ଆଡ଼ମ୍ବର ସହ ଆରମ୍ଭ ହୋଇଯାଇଛି ମହାଶିବରାତ୍ରି ମେଳା। ଏହା ତେଲ ନଦୀ ଓ ଉତେଇ ନଦୀ ସଙ୍ଗମ ସ୍ଥଳ ହୋଇଥିବା ବେଳେ ଏହି ମନ୍ଦିରର ନାମ ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠରେ ନାମିତ ହୋଇଅଛି। ଏହି ପୀଠଟିକୁ ସପ୍ତମାତୃକା ଶୈବପୀଠ ନାମରେ ଆଖ୍ୟା ଦିଆଯାଇଥିବା ବେଳେ ଏଠାରେ ଆୟୋଜିତ ହୋଇଥିବା ମହାଶିବରାତ୍ରି ମେଳା କଳାହାଣ୍ଡିରେ ପ୍ରସିଦ୍ଧି ଲାଭ କରିଛି। ଏହି ପୀଠରେ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ବେଳେ ମନ୍ଦିରଟି ଚଳଚଞ୍ଚଳ ହୋଇଉଠିଛି ଓ ଆଜି ପ୍ରାତଃ 3:00 ମହାଦେବଙ୍କ ଦର୍ଶନ ପାଇବା ପାଇଁ ହଜାର ହଜାର ଭକ୍ତଙ୍କର ଲମ୍ବା ଧାଡ଼ି ନଦୀ ପର୍ଯ୍ୟନ୍ତ ଲାଗିଥିଲା। ମହାଦେବଙ୍କୁ ପାରମ୍ପରିକ ନୀତି ଅନୁସାରେ ପ୍ରାତଃ କାର୍ଯ୍ୟ ସମାପ୍ତ ପରେ ଭକ୍ତମାନଙ୍କୁ ମହାଦେବଙ୍କ ଦର୍ଶନ ପାଇଁ ସୁଯୋଗ ମିଳିଥିଲା ଏବଂ ରାତ୍ରିରେ ଜାଗର ହେତୁ ଭକ୍ତମାନଙ୍କର ମନ ଆନନ୍ଦର ଲହରି ଖେଳିଯାଇଛି ଓ ଏହି ପୀଠରେ 16 ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବେଲଖଣ୍ଡି ତଥା ଅଞ୍ଚଳବାସୀଙ୍କ ସହଯୋଗରେ ଗତ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହୋଇଯାଇଛି ଏହି ମହାଶିବରାତ୍ରି। ତେବେ ପ୍ରହରୀ ନାମଯଜ୍ଞ କର୍ତ୍ତା ଭାବେ ସପତ୍ନୀକ ଆର୍ତତ୍ରାଣ ସାହୁ ଓ ରାଜେଶ୍ୱରୀ ସାହୁ ରହି ପୂଜାର୍ଚ୍ଚନା କରିଥିଲେ ଏବଂ ଏହି ମେଳାରେ ପଲମ ଫାଣ୍ଡି ଅଧିକାରୀ ଅମିତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ତାଙ୍କର ସହକର୍ମୀଙ୍କ ସହ ସୁରକ୍ଷା ଦେଉଛନ୍ତି ଓ ଆସନ୍ତା 6 ତାରିଖ ଦିନ ମା ଚଣ୍ଡୀଙ୍କଠାରେ ବୋଦାବଳୀ ଦିଆଯିବା ପାଇଁ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଓ ଏହି ଅବସରରେ ଅଞ୍ଚଳବାସୀ ଓ ପଡ଼ୋଶୀ ଜିଲ୍ଲାମାନଙ୍କର ଲୋକେ ମହା ଆଡ଼ମ୍ବର ସହ ମେଳାଟିକୁ ଉପଭୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, କଳାହାଣ୍ଡି ଟିଭି।